नमस्कार मु सुशांत मो गाँ खबर को आपण को स्वागत। मु आपण को जो ओडिशा आमर जो राज्य जहा कि ग्राम बहुल राज्य मु आपण को से ओडिशार विभिन्न गाँ को नहीं जाउची। आज मु जाउची पुरी जिलार रेंगल ग्राम पंचायत जमुना गाँ को से गाँर एकता एवं भाईचारा एवं परंपरा एवं केमती से माने पूजा अर्चना करती मु आज आपण को से रेंगल ग्राम पंचायत जमुना गाँ चित्र देखो।
ଯମୁନା ଗାଁରେ ଭୋଗ ସରୁଛି ଭାଇ ଏଇଟା ପୁରୀ ଜିଲ୍ଲାର ପୁରୀ ଜିଲ୍ଲା ଯମୁନା ଗାଁ। ଆଜି ଏଇଟା ପ୍ରସାଦ ସରୁଛନ୍ତି ପଞ୍ଚୁକର ଏଇଟା ଲାଷ୍ଟ ସୋମବାର ଯୋଉଟା ଆମର ଏଇଟା ପ୍ରସାଦ ସେବନ ହବ ଆମ ଗାଁରେ। ଆଜି ଗାଁର ସମସ୍ତେ ବସି ଏଇଟା ପ୍ରସାଦ ସରୁଛନ୍ତି ମୁଁ ବି ତାଙ୍କ ସହିତ ପ୍ରସାଦ ସରୁଛି ଗାଁର ସମସ୍ତେ ଆବାଳ ବୁଲ ବନିତା ସମସ୍ତେ ବସିଛନ୍ତି ଗାଁରେ ଆଳତି ସମୟରେ ସମସ୍ତେ ଆବାଳ ବୁଲ ବନିତା ଆଳତି ଗ୍ରହଣ କରନ୍ତି ଗାଁ ନା କ'ଣ ଯମୁନା। ଯମୁନା ଏଇଟା କ'ଣ କରୁଛେ ଆମେ ଖାଉଛେ କ'ଣ ଖାଇବା ଭାତ ଡାଲି ଖଟା କ୍ଷୀରି। ଏଇଟା ମନ୍ଦିରରେ ଦିଆହେଉଛି ହଁ କ'ଣ କ'ଣ ହେଲା ସନ୍ଧ୍ୟାବେଳେ ସନ୍ଧ୍ୟାବେଳେ ସଂକୀର୍ତ୍ତନ ହେଲା। ସଂକୀର୍ତ୍ତନ ହେବା ପରେ ଏଠି ପ୍ରସାଦ ସେପଟେ ଚଢ଼ୁ ଲାଗିଲାଣି। ସବୁ ଏମିତି ସବୁବେଳେ ହେଉଛି ନାଇଁ ପ୍ରତିବର୍ଷ ଶେଷ ସୋମବାର। ଶେଷ ସୋମବାର ମାନେ ଏ କାର୍ତ୍ତିକ ମାସରେ ଆଜ୍ଞା ପ୍ରତିବର୍ଷ ଶେଷ ସୋମବାର କାର୍ତ୍ତିକ ମାସ ଆମର ସେବନ ହବ। ସେବନ ସମସ୍ତେ ପେଟ ଶାନ୍ତି କରି ଖାଇବେ ତାପରେ ଘରକୁ ଯିବେ। ପ୍ରତିବର୍ଷ ହେଉଛି ଆଜ୍ଞା।